କମୁନି ପିଆଜ ଦର। ଦୁଇ ମାସ ହେଲା ଦର ଉଚ୍ଚା ରହିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରେ କେଉଁଠି ପିଆଜ ରେଟ୍ କିଲୋ 120 ଟଙ୍କା ରହିଛି ତ ଆଉ କେଉଁଠି 100 ଟଙ୍କା। ସେପରି ଆଳୁ ଦର ମଧ୍ୟ 25 ଟପିଲାଣି। ଉଭୟ ଆଳୁ ଓ ପିଆଜ ଦର ବୃଦ୍ଧି ନିୟନ୍ତ୍ରଣ ହେଉନଥିବାରୁ ଯୋଗାଣ ବିଭାଗ ଉପରେ ଦୋଷ ଲଦିଛନ୍ତି ଲୋକେ। ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଆଳୁ ଏବଂ ପିଆଜର ଦର ବୃଦ୍ଧି ଲାଗି ରହିଥିବା ବେଳେ ଢେଙ୍କାନାଳରେ ମଧ୍ୟ କିଛି ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଯଦି କହିବା ତେବେ ପିଆଜ କଥା ଯଦି କହିବା ତେବେ 100 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ ରେଟ୍ରେ ବିକ୍ରି ହେଉଥିବା ବେଳେ ସମତାଳ ଦେଇ ବଢ଼ିବାରେ ଲାଗିଛି ଆଳୁ ମଧ୍ୟ। କିଲୋ ପିଛା 24 ଟଙ୍କାରୁ ଉର୍ଦ୍ଧ୍ୱ ବିକ୍ରି ହେଉଛି। ତ ବର୍ତ୍ତମାନ ଆମେ ଅଛୁ ରଥଗଡ଼ାର ଯେଉଁ ଦୈନିକ ପରିବା ମାର୍କେଟ ରହିଛୁ ସେଠି ଅଛୁ ଏବଂ ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି, ଏଠି ବ୍ୟବସାୟୀ ଅଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି। ପ୍ରଥମେ ଆଜ୍ଞା ଆପଣଙ୍କୁ ପଚାରିବି, କେମିତି ଦେଖୁଛନ୍ତି ଆଳୁ ଏବଂ ପିଆଜ ଦର ବର୍ତ୍ତମାନ କେମିତି ଅଛି? ଆଜ୍ଞା ଶୁଣନ୍ତୁ, ଭଲ ଆଳୁ ଯଦିକା ବାଇବେ 24 ଟଙ୍କା 23 ଟଙ୍କା, ଆଉ ରିଜେକ୍ଟ ଆଳୁ ହେଉଛି 12 ଟଙ୍କା 13 ଟଙ୍କା, ଆଉ 22-23-24 ଭଲ ଆଳୁ ମିଳୁଛି। ଆଉ ଆମର ଦର ଦାମ ବୃଦ୍ଧି ଯୋଗୁଁ ସେଥିପାଇଁ ଗ୍ରାହକ ବି ଅସନ୍ତୁଷ୍ଟ ହେଉଛନ୍ତି। ସେଥିପାଇଁକା ଦେଖନ୍ତୁ, ଗୋଟେ 250 ଆଳୁ ମାଗୁଛନ୍ତି, କହୁଛନ୍ତି ଗୋଟେ ପଲିଥିନ୍ ଦାମ ହେଉଛି 20 ପଇସା। ଆମେ 250 ଆଳୁ ଦାମ ବିକ୍ରି କରିକିରି ଗୋଟେ ପଲିଥିନ୍ ଦେବା ଫଳରେ ଆମକୁ ବି ବହୁତ କଷ୍ଟ ଲାଗୁଛି। ସାର୍, ପରିବା କିଣିବାକୁ ଆସିଛନ୍ତି ସକାଳୁ, ତ କ'ଣ କହିବେ ରେଟ୍ କେମିତି ଦେଖୁଛନ୍ତି ଏବଂ କେତେ ପ୍ରଭାବିତ? ବାହାର ଆଳୁ ପିଆଜ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। ଯାହା ଥିଲା ବର୍ତ୍ତମାନ 130 ଥିଲା, 130-90-100 ବର୍ତ୍ତମାନ ଚାଲିଛି। ବାହାର ଜିନିଷ ଯାହା ଥିଲା ସେଗୁଡ଼ା ଠିକ୍ ଭାବରେ ଆମଦାନୀ ହୋଇପାରୁନି, ଯାହାଫଳରେ ଦିନକୁ ଦିନ ହୋ ହେଇକି ପଡ଼ୁଛି, ଯେଉଁଟାକି ଗରିବ ଲୋକମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ରେଟ୍ ତ ସାର୍ ବହୁତ ପ୍ରବଳ ରେଟ୍ରେ, ଆଉ କିଣୁଛୁ ଦେଖିକି ଯାଇକି କିଣୁଛୁ ଆଉ। କେମିତି କେତେ ନେଉଛନ୍ତି? 250 ଏମିତି ନେଉଛୁ ଆଉ। କେମିତି ରେଟ୍ କେମିତି ରେଟ୍ ତ ପ୍ରବଳ ରେଟ୍ ବଢ଼ିଯାଇଛି ଆଉ। 20 ଟଙ୍କା 80 ଟଙ୍କା 100 ଟଙ୍କା ଏମିତି ଆଉ। ନିହାତି ଭାବରେ ଅଧିକ ରେଟ୍ ରହିଛି, ସେଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି ବ୍ୟବସାୟୀ ଅଛନ୍ତି। ଭାଇ, ଟିକେ ପଚାରିବି ଆପଣଙ୍କୁ, ଆଜିକାର ରେଟ୍ କଥା ଯଦି କହିବେ କେମିତି ଅଛି ପିଆଜ ଏବଂ ଆଳୁ? ଆଳୁ ଆଳୁ ଦର ହେଉଛି 24 ଟଙ୍କା, ପିଆଜ ଦର ହେଉଛି 90 ଟଙ୍କା। ବହୁତ ବିକ୍ରି ହେଉଛି, ଯାହା ବିକ୍ରି ହେଲା ଯାହା ଲସ୍ ହେଉଛି। ପିଆଜ ଆମ କିଲେ ଗୋଟେ ବସ୍ତା କିଣିଲେ 2 କିଲୋ ସର୍ଟ ହେଉଛି, କିଲେ ବିକିଲେ ସର୍ଟ, ଖୁଚୁରା ବିକିଲେ କିଲେ ସର୍ଟ ହେଉଛି, ପଚରା 2-4 କିଲୋ ବାହାରୁଛୁ। ଆମେ ଯାହା ଦର ଆଣୁଛୁ ସେ ଦର ଅନୁସାରେ ଆମେ ବିକ୍ରି କରିପାରୁନୁ ପଇସା। କ'ଣ ପାଇଁ ବର୍ତ୍ତମାନ ଆମଦାନୀ କମିଛି ନା କ'ଣ ପାଇଁ ରେଟ୍ କାହିଁକି ସେମିତି ଆମେ କହିପାରୁନୁ? ସେ କହୁଛନ୍ତି ଜିନିଷ ଗଛ କ'ଣ ବର୍ଷା ହେଲା, ଲକ୍ଷ୍ମୀ ପୂଜା ବର୍ଷା ହେଲା ଯେ ସେ ପଚିପୁଜା ଗଲା ସବୁ ଆଉ, ସେଥିରେ ଦର ବଢ଼ିଛି ଆଉ। ନିହାତି ଭାବରେ ଦର ବଢ଼ିଛି, ଏଇଥିପାଇଁ ଯେହେତୁ ବର୍ତ୍ତମାନ ଆମଦାନୀ କମିଛି ତ ସେଥିପାଇଁ ଦର ବୃଦ୍ଧି ପାଇବାରେ ଲାଗିଛି। ଆହୁରି ମଧ୍ୟ କିଛି ବ୍ୟବସାୟୀ ଅଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ଢେଙ୍କାନାଳ ଯେଉଁ ଦୈନିକ ପରିବା ମାର୍କେଟକୁ ଆସିଛନ୍ତି ପରିବା କିଣିବା ପାଇଁ। ଆଲୋଚନା କରିବା, ଆମ ସହିତ ଆହୁରି କିଛି ଅଛନ୍ତି ଗ୍ରାହକ ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି ପରିବା କିଣିବା ପାଇଁ। ଭାଇ, ଟିକେ ପଚାରିବି, ସକାଳୁ ପରିବା କିଣିବାକୁ ଆସିଛନ୍ତି, ଆଳୁ ପିଆଜ ରେଟ୍ ବର୍ତ୍ତମାନ ଦିନକୁ ଦିନ ବଢ଼ିବାର ଲାଗିଛି, କମିବାର ନାଁ ନେଉନି, କେତେ ହଇରାଣ ହରକତ ହେବାକୁ ପଡ଼ୁଛି? ନାଇଁ ତ ହଇରାଣ ତ ହେବାକୁ ପଡ଼ୁଛି, ବହୁତ ରେଟ୍ ବର୍ତ୍ତମାନ ଆଳୁ ଏ ପିଆଜର କେତେବେଳେ ବଢ଼ୁଛି କେତେବେଳେ ଟିକେ କମୁଛି। ମଝିରେ 120-130 ଏମିତି ଥିଲା, ଏବେ କମିକି 80-90 ଅଛି। ଆଉ ଆଳୁ ରେଟ୍ଟା କହିବାକୁ ଗଲେ କନଷ୍ଟାଣ୍ଟ ରହୁଛି ପ୍ରାୟ 20-24 ଭିତରେ। ଚାଷୀ ତ ଚାଷ କରୁନାହାନ୍ତି, ତେଣୁକରି ରେଟ୍ ସବୁ ବଢ଼ି ବଢ଼ି ଚାଲିଛି, ଆଉ ତେଣୁକରି ଆମେ ଗ୍ରାହକ ଯେହେତୁ ହନ୍ତସନ୍ତ ହେଉଛେ, ଆଉ ପରିବା କିଣିବାର ପ୍ରୋବ୍ଲେମ୍ କ'ଣ ଅଛି? ଦୋକାନୀ ବ୍ୟବସାୟୀ ଅଛନ୍ତି, ପଚାରିବା ଭାଇ କେମିତି କ'ଣ ରେଟ୍ ରହିଛି ଆଜି ସକାଳୁ ମାର୍କେଟ୍ର? ରେଟ୍ ଆଜ୍ଞା ପିଆଜ ଅଛି 90 ଟଙ୍କା, ଆଳୁ ଅଛି 24 ଟଙ୍କା, ଆଉ ରେଟ୍ ତ ଆସ୍ତେ ଆସ୍ତେ ପିଆଜ ରେଟ୍ କମୁଛି, ଆଉ ଆଳୁ ରେଟ୍ଟା ଟିକେ ବଢ଼ିଯାଇଛି ଆଉ କ'ଣ। କିଛି କିଛି ଜାଗାରେ ପିଆଜ 100-110 ସେଇଟା ଯେଉଁଟା ପୁରୁଣା ଷ୍ଟକ୍ ଅଛି ସେମାନେ ବିକି ପାରୁଛନ୍ତି, ଆମେ ଯେଉଁଟା ନୂଆ ଆଣୁଛୁ ବର୍ତ୍ତମାନ ନୂଆ ସେଇ ଅନୁସାରେ ବିକ୍ରି, ଧର ଆଜି କିଣା ହେଲା 85 ଟଙ୍କା 90 ଟଙ୍କା ବିକ୍ରି ହେଉଛି, କାଲି କିଣା ହେଇଥିଲା 80 ଟଙ୍କା, ସେଇ ଅନୁସାରେ ବିକ୍ରି ଚାଲିଛି। ଆଉ ସବୁବେଳେ କ'ଣ ସମାନ ରେଟ୍, ପିଆଜ ରେଟ୍ ଆସ୍ତେ ଆସ୍ତେ କମି ଚାଲିଲାଣି, ଆଳୁ ରେଟ୍ଟା ଟିକେ ବଢ଼ିକି ଅଛି ଆଉ। ଆଳୁ ବେଙ୍ଗଲୁରୁ ଟିକେ ଆସିବାଟା ଇଏ ହେଉଛି, ଆଳୁ ବି ସରି ଆସିଲାଣି, ଆଳୁ ସରି ଆସିଲାଣି, ତେଣୁ ପିଆଜଟା ଆସ୍ତେ ଆସ୍ତେ କମିଯିବ, ଆଉ 10-12 ଦିନ ଭିତରେ କମିଯିବ ସବୁ ରେଟ୍ ଆଉ। ନିହାତି ଭାବରେ ପିଆଜ ରେଟ୍ ଯଦି ବା କହୁଛନ୍ତି ବ୍ୟବସାୟୀ ଯେ ଧୀରେ ଧୀରେ କମିବାକୁ ଲାଗିଛି ବୋଲି, କିନ୍ତୁ ଦେଖିବାକୁ ମିଳୁଛି ଢେଙ୍କାନାଳ ଭିନ୍ନ ଭିନ୍ନ ପରିବା ମାର୍କେଟରେ ଭିନ୍ନ ଭିନ୍ନ ରେଟ୍ରେ ଏବେ ମଧ୍ୟ ବିକ୍ରି ହେଉଛି ପିଆଜ, ଏବଂ ଦାୟୀ କରିଛନ୍ତି ଯେ କେଉଁଠି ନା କେଉଁଠି ଆମଦାନୀ କମ୍ ଯୋଗୁଁ ବର୍ତ୍ତମାନ ରେଟ୍ ବର୍ତ୍ତମାନ ଯେଉଁ ବୃଦ୍ଧି ପାଇବାରେ ଲାଗିଛି। ତ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ପିଆଜ ଏବଂ ଆଳୁର ରେଟ୍ ନ କମେ ତେବେ ନିଶ୍ଚିତ ଭାବରେ ଯେଉଁ ଗରିବ ଏବଂ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଛନ୍ତି ସେମାନେ ଅଧିକ ପ୍ରଭାବିତ ହେବେ। ଢେଙ୍କାନାଳ ଦୈନିକ ପରିବା ମାର୍କେଟରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatnoida, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @newsatnoida, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିଛି /newsatnoida। ନମସ୍କାର।